ମୋର ପ୍ରିୟ ଦେଶବାସୀଗଣ ନମସ୍କାର ବିଗତ ଦିନରେ ଯେଉଁ କଥା ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି ତାହା ହେଲା ଚିତା ଚିତା ଉପରେ କଥା ହେବା ପାଇଁ ବହୁତ ଗୁଡ଼ିଏ ବାର୍ତ୍ତା ଆସିଛି ଉତ୍ତରପ୍ରଦେଶର ଅରୁଣ କୁମାର ଗୁପ୍ତାଜୀ ହୁଅନ୍ତୁ କି ତେଲେଙ୍ଗାନାର ଏନ୍ ରାମଚନ୍ଦ୍ରନ୍ ରଘୁରାମଜୀ ଗୁଜୁରାଟର ରାଜନଜୀ ହୋଇଥାନ୍ତୁ କିମ୍ବା ଦିଲ୍ଲୀର ସୁବ୍ରତଜୀ ଦେଶର କୋଣ ଅନୁକୋଣରୁ ଲୋକେ ଚିତା ଭାରତକୁ ଫେରିବା ନେଇ ଆନନ୍ଦ ପ୍ରକାଶ କରିଛନ୍ତି ଶହେ ତିରିଶ କୋଟି ଭାରତବାସୀ ଆନନ୍ଦିତ ଗର୍ବିତ ଏହା ହିଁ ହେଉଛି ଭାରତର ପ୍ରକୃତି ପ୍ରେମ ଏ ବିଷୟରେ ଲୋକଙ୍କର ଗୋଟିଏ ହିଁ ପ୍ରଶ୍ନ ମୋଦିଜୀ ଆମକୁ ଚିତା ଦେଖିବାର ସୁଯୋଗ କେବେ ମିଳିବ ବନ୍ଧୁଗଣ ଗୋଟିଏ ଟାସ୍କଫୋର୍ସ ଗଠିତ ହୋଇଛି ଏ ଟାସ୍କଫୋର୍ସ ଚିତାମାନଙ୍କ ଉପରେ ଦୃଷ୍ଟି ରଖିବ ଏବଂ ଏଠାକାର ପରିବେଶରେ ଏମାନେ କେତେ ମାତ୍ରାରେ ନିଜକୁ ଖାପ୍ଖାଇ ପାରିଛନ୍ତି ତାହା ତଦାରଖ କରିବ ଏହାକୁ ଭିତ୍ତି କରି କିଛି ମାସ ପରେ କିଛି ନିଷ୍ପତ୍ତି ଗ୍ରହଣ କରାଯିବ ତାପରେ ହିଁ ଆପଣ ଚିତାମାନଙ୍କୁ ଦେଖିପାରିବେ କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି କାମ ଦେଉଛି ଏଥିପାଇଁ ମାଇଁ ଗଭ୍ ପ୍ଲାଟଫର୍ମରେ ଗୋଟିଏ ପ୍ରତିଯୋଗିତାର ଆୟୋଜନ କରାଯିବ ଯେଉଁଥିରେ କିଛି କଥା ସେୟାର୍ କରିବା ପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଚିତାମାନଙ୍କୁ ନେଇ ଆମେ ଯେଉଁ ଅଭିଯାନ ଚଳାଉଛୁ ସେହି ଅଭିଯାନର ନାମ କ'ଣ ହେବା ଉଚିତ୍ ଏହି ଚିତାମାନଙ୍କର ପ୍ରତ୍ୟେକଙ୍କର ନାମକରଣ କରାଯିବା ଉଚିତ କି ଏମାନଙ୍କର ନାମ କ'ଣ ରଖାଯାଇପାରେ ଅବଶ୍ୟ ଏହି ନାଁଗୁଡ଼ିକ ପାରମ୍ପରିକ ହେଲେ ବହୁତ ଭଲ ହୁଅନ୍ତା କାରଣ ଆମ ସମାଜ ଓ ସଂସ୍କୃତି ପରମ୍ପରା ଓ ଐତିହ୍ୟ ସହ ଜଡ଼ିତ ବସ୍ତୁଗୁଡ଼ିକ ଆମକୁ ସହଜରେ ନିଜ ଆଡ଼କୁ ଆକର୍ଷିତ କରିଥାଏ କେବଳ ସେତିକି ନୁହେଁ ଆପଣମାନେ ଏକଥା ମଧ୍ୟ ଜାଣନ୍ତୁ ଯେ ମଣିଷ ପଶୁମାନଙ୍କ ସହ କିଭଳି ବ୍ୟବହାର କରିବା ଉଚିତ ଆମର ମୌଳିକ କର୍ତ୍ତବ୍ୟରେ ମଧ୍ୟ ପ୍ରାଣୀମାନଙ୍କ ପ୍ରତି ସମ୍ମାନ ଉପରେ ଗୁରୁତ୍ୱ ଦିଆଯାଇଛି ଏହି ପ୍ରତିଯୋଗିତାରେ ନିଶ୍ଚିତ ଭାବେ ଅଂଶଗ୍ରହଣ କରିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କିଏ ଜାଣେ ପୁରସ୍କାର ରୂପେ ଚିତାକୁ ଦେଖିବାର ପ୍ରଥମ ସୁଯୋଗ ଆପଣଙ୍କୁ ହିଁ ମିଳିଯାଇପାରେ ମୋର ପ୍ରିୟ ଦେଶବାସୀଗଣ ଆଜି ସେପ୍ଟେମ୍ବର ପଚିଶ ତାରିଖ ଦିନ ଦେଶର ପ୍ରଖର ମାନବବାଦୀ ଚିନ୍ତନକାରୀ ଏବଂ ମହାନ ସୁପୁତ୍ର ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମଦିନ ପାଳନ କରାଯାଇଥାଏ ଯେକୌଣସି ଦେଶର ଯୁବବର୍ଗ ନିଜର ପରିଚୟ ଓ ଅତୀତ ଉପରେ ଯେତେ ଗର୍ବ କରନ୍ତି ସେମାନଙ୍କୁ ନିଜ ଚିନ୍ତାଧାରା ଓ ଦର୍ଶନ ସେତିକି ଆକର୍ଷିତ କରିଥାଏ ଦୀନଦୟାଲଙ୍କର ଚିନ୍ତାଧାରାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ଏହା ହିଁ ଥିଲା ଯେ ସେ ନିଜ ଜୀବନକାଳରେ ବିଶ୍ୱର ଅନେକ ବଡ଼ ବଡ଼ ଉତ୍ଥାନ ପତନ ଦେଖିଥିଲେ ସେହି ଚିନ୍ତାଧାରାଗୁଡ଼ିକର ବିବାଦର ସାକ୍ଷୀ ହୋଇଥିଲେ ସେଥିପାଇଁ ସେ ଏକାତ୍ମ ମାନବଦର୍ଶନ ଓ ଅନ୍ତୋଦୟର ଗୋଟିଏ ଚିନ୍ତାଧାରା ଦେଶ ସମ୍ମୁଖରେ ରଖିଥିଲେ ଯାହା ସମ୍ପୂର୍ଣ୍ଣ ରୂପେ ଭାରତୀୟ ଥିଲା ଦୀନଦୟାଲଙ୍କର ଏକାତ୍ମ ମାନବ ଦର୍ଶନ ଏଭଳି ଗୋଟିଏ ଚିନ୍ତାଧାରା ଯାହା ଦ୍ୱନ୍ଦ୍ୱ ଓ ଦୂରାଗ୍ରହରୁ ମୁକ୍ତ କରିଥାଏ ସେ ମଣିଷ ମାତ୍ରକୁ ସମାନ ବୋଲି ଗ୍ରହଣ କରୁଥିବା ଭାରତୀୟ ଦର୍ଶନକୁ ପୁଣି ଥରେ ବିଶ୍ୱ ଦରବାରରେ ଉପସ୍ଥାପିତ କଲେ ଆମ ଶାସ୍ତ୍ରରେ କୁହାଯାଇଛି ଆତ୍ମବତ୍ ସର୍ବଭୂତ ୟେଶୁ ଅର୍ଥାତ୍ ଆମେ ପ୍ରତ୍ୟେକ ଜୀବକୁ ସମାନ ମଣିବା ଉଚିତ୍ ତାହା ସହ ନିଜପରି ବ୍ୟବହାର ପ୍ରଦର୍ଶନ କରିବା ଉଚିତ ଆଧୁନିକ ସାମାଜିକ ଓ ରାଜନୈତିକ ପରିପ୍ରେକ୍ଷୀରେ ମଧ୍ୟ ଭାରତୀୟ ଦର୍ଶନ କିଭଳି ବିଶ୍ୱର ମାର୍ଗଦର୍ଶନ କରିପାରେ ଏହା ଦୀନଦୟାଲୀ ଆମକୁ ଶିଖାଇଛନ୍ତି ଗୋଟିଏ ପଟେ ସ୍ୱାଧୀନତା ପରେ ଦେଶରେ ଯେଉଁ ହୀନ ଭାବନା ଥିଲା ସେହିଠାରୁ ମୁକ୍ତ କରି ସେ ଆମର ବୌଦ୍ଧିକ ଚେତନାକୁ ଜାଗ୍ରତ କରିଥିଲେ ସେ ମଧ୍ୟ କହୁଥିଲେ ଯେ ଆମର ସ୍ୱାଧୀନତା ସେତେବେଳେ ସାର୍ଥକ ହୋଇପାରିବ ଯେତେବେଳେ ଏହା ଆମ ସଂସ୍କୃତି ଓ ପରିଚୟକୁ ପରିପ୍ରକାଶ କରିବ ଏହି ଚିନ୍ତାଧାରା ଆଧାରରେ ସେ ଦେଶର ବିକାଶର ଦୃଷ୍ଟିଭଙ୍ଗୀ ଗଢ଼ିଥିଲେ ଦୀନଦୟାଲ ଉପାଧ୍ୟାୟଜୀ କହୁଥିଲେ ଯେ ଅନ୍ତିମ ସ୍ତରରେ ଠିଆ ହୋଇଥିବା ବ୍ୟକ୍ତି ହିଁ ଦେଶର ବିକାଶର ମାପକାଠି ସ୍ୱାଧୀନତାର ଅମୃତ କାଳରେ ଆମେ ଦୀନଦୟାଲୀଙ୍କର ବିଷୟରେ ଯେତିକି ଜାଣିବା ତାଙ୍କ ଚିନ୍ତାଧାରାରୁ ଯେତିକି ଶିଖିବା ଦେଶକୁ ଆଗେଇ ନେବାକୁ ଆମକୁ ସେତିକି ପ୍ରେରଣା ମିଳିବ ମୋର ପ୍ରିୟ ଦେଶବାସୀଗଣ ଆଜିଠାରୁ ତିନିଦିନ ପରେ ଅର୍ଥାତ୍ ସେପ୍ଟେମ୍ବର ଅଠେଇଶ ତାରିଖ ଦିନ ଅମୃତ ମହୋତ୍ସବର ଗୋଟିଏ ବିଶେଷ ଦିନ ପଡ଼ୁଛି ସେହିଦିନ ଆମେ ଭାରତମାତାଙ୍କର ବୀର ସୁପୁତ୍ର ଭଗତ୍ ସିଂହଙ୍କର ଜନ୍ମଦିନ ପାଳନ କରିବା ଭଗତ୍ ସିଂଙ୍କର ଜନ୍ମଦିନର ଠିକ୍ ପୂର୍ବରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ରୂପେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏକଥା ସ୍ଥିର କରାଯାଇଛି ଯେ ଚଣ୍ଡିଗଡ଼ ବିମାନ ବନ୍ଦରର ନାମ ଏବେ ଶହୀଦ୍ ଭଗତ ସିଂହଙ୍କର ନାମାନ୍ତୁସାରେ ହେବ ଦୀର୍ଘଦିନ ଧରି ଏହା ପ୍ରତୀକ୍ଷିତ ଥିଲା ମୁଁ ଚଣ୍ଡିଗଡ଼ ପଞ୍ଜାବ ହରିୟାଣା ସମେତ ଦେଶର ସମସ୍ତ ଜନସାଧାରଣଙ୍କୁ ଏହି ନିଷ୍ପତ୍ତି ପାଇଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ବନ୍ଧୁଗଣ ଆମେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କଠାରୁ ପ୍ରେରଣା ଗ୍ରହଣ କରି ସେମାନଙ୍କର ଆଦର୍ଶକୁ ଅନୁସରଣ କରି ସେମାନଙ୍କର ସ୍ୱପ୍ନର ଭାରତ ଗଢ଼ିବା ତାହାହିଁ ସେମାନଙ୍କ ପ୍ରତି ହେବ ଆମ ଶ୍ରଦ୍ଧାଞ୍ଜଳି ଶହୀଦମାନଙ୍କର ସ୍କୃତିସ୍ଥଳ ସେମାନଙ୍କର ନାମାନୁସାରେ ସ୍ଥାନ ଓ ସଂସ୍ଥାଗୁଡ଼ିକର ନାମ ଆମକୁ କର୍ତ୍ତବ୍ୟ ପାଇଁ ପ୍ରେରଣା ଯୋଗାଇଥାଏ ମାତ୍ର କିଛିଦିନ ତଳେ ଦେଶ କର୍ତ୍ତବ୍ୟପଥ ଉପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ପ୍ରତିଷ୍ଠା ମାଧ୍ୟମରେ ଏଭଳି ଏକ ପ୍ରୟାସ କରିଛି ଆଉ ଏବେ ଶହୀଦ୍ ଭଗତ ସିଂହଙ୍କର ନାମାନ୍ତୁସାରେ ଚଣ୍ଡିଗଡ଼ ବିମାନ ବନ୍ଦରର ନାମ ଏହି ଦିଗରେ ଆଉ ଏକ ପଦକ୍ଷେପ ମୁଁ ଚାହେଁ ଅମୃତ ମହୋତ୍ସବରେ ଆମେ ଯେଉଁଭଳି ଭାବେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଜଡ଼ିତ ହୋଇ ବିଶେଷ ଅବସରକୁ ଯେମିତି ପାଳନ କରୁଛୁ ଠିକ୍ ସେହିଭଳି ସେପ୍ଟେମ୍ବର ଅଠେଇଶ ତାରିଖ ଦିନ ମଧ୍ୟ ଦେଶର ଯୁବବର୍ଗ କିଛି ନୂତନ ପ୍ରଚେଷ୍ଟା ନିଶ୍ଚୟ କରନ୍ତୁ ମୋର ପ୍ରିୟ ଦେଶବାସୀଗଣ ଅବଶ୍ୟ ଆପଣ ସମସ୍ତଙ୍କ ପାଖରେ ସେପ୍ଟେମ୍ବର ଅଠେଇଶ ତାରିଖକୁ ପାଳନ କରିବାର ଆଉ ଗୋଟିଏ ବାହାନା ରହିଛି ଜାଣିଛନ୍ତି ତାହା କ'ଣ ମୁଁ କେବଳ ଦୁଇ ପଦ କହିବି କିନ୍ତୁ ମୁଁ ଜାଣିଛି ଯେ ଆପଣମାନଙ୍କର ଉତ୍ସାହ ଆହୁରି ଚାରିଗୁଣ ବଢ଼ିଯିବ ଏହି ଦୁଇଟି ଶବ୍ଦ ହେଲା ସର୍ଜିକାଲ ଷ୍ଟ୍ରାଇକ୍ କ'ଣ ବଢ଼ିଗଲା ନା ଉତ୍ସାହ ଆମ ଦେଶରେ ଚାଲିଥିବା ଅମୃତ ମହୋତ୍ସବ ଅଭିଯାନକୁ ଆମେ ସମ୍ପୂର୍ଣ୍ଣ ମନଧ୍ୟାନ ଦେଇ ପାଳନ କରିବା ଆମ ଖୁସିକୁ ସମସ୍ତଙ୍କ ସହ ବାଣ୍ଟିବା ମୋର ପ୍ରିୟ ଦେଶବାସୀଗଣ କହନ୍ତି ଯେ ଜୀବନର ସଂଘର୍ଷ ଦେଇ ଗତି କରୁଥିବା ବ୍ୟକ୍ତି ଆଗରେ କୌଣସି ବାଧା ତିଷ୍ଠିପାରେନି ନିଜର ଦୈନନ୍ଦିନ ଜୀବନରେ ଆମେ ଏଭଳି କିଛି ବନ୍ଧୁମାନଙ୍କୁ ଦେଖିଥାଉ ଯେ କିଛି ନା କିଛି ଶାରୀରିକ ଆହ୍ୱାନ ସହ ସଂଗ୍ରାମ କରୁଥାନ୍ତି ଏଭଳି ଅନେକ ଲୋକ ମଧ୍ୟ ରହିଛନ୍ତି ଯେଉଁମାନଙ୍କର ଶ୍ରବଣ ଶକ୍ତି ନାହିଁ କିମ୍ବା ନିଜ କଥାକୁ ସେମାନେ ଭାଷାରେ ପ୍ରକାଶ କରିପାରନ୍ତିନି ଏଭଳି ବନ୍ଧୁମାନଙ୍କ ପାଇଁ ସବୁଠାରୁ ବଡ଼ ସମ୍ବଳ ହେଉଛି ସାଙ୍କେତିକ ଭାଷା କିନ୍ତୁ ଭାରତରେ ଅନେକ ବର୍ଷ ଧରି ଏହି ଅସୁବିଧା ରହିଥିଲା ଯେ ସାଙ୍କେତିକ ଭାଷା ପାଇଁ କୌଣସି ସ୍ପଷ୍ଟ ଭାବଭଙ୍ଗୀ ନିର୍ଦ୍ଧାରିତ ହୋଇନଥିଲା ମାନକ ନଥିଲା ଏହି ଅସୁବିଧାକୁ ଦୂର କରିବା ପାଇଁ ହିଁ ବର୍ଷ ଦୁଇହଜାର ପନ୍ଦରରେ ଭାରତୀୟ ସାଙ୍କେତିକ ଭାଷା ଗବେଷଣା ଓ ତାଲିମ୍ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା এ সংস্থা এজাবৎ দশ হাজার শব্দ এবং অভিব্যক্তি অভিধান প্রস্তুত মু আনন্দিত দিন পূর্বে অর্থাৎ সেপ্টেম্বর তেইশ তারিখ দিন সাংকেতিক ভাষা দিবসে অনেক বিদ্যালয় পাঠ্যক্রমকু মধ্য সাংকেতিক ভাষায় আরম্ভ করা সাংকেতিক ভাষার স্থিরীকৃত মানকক বজায় রখে জাতীয় শিক্ষানীতি বহুত গুরুত্ব দিয়ে সাংকেতিক ভাষার যে অভিধান তৈরি ତା'ର ଭିଡ଼ିଓ ପ୍ରସ୍ତୁତ କରି ମଧ୍ୟ ଏହାକୁ ପ୍ରଚାର କରାଯାଉଛି ୟୁଟ୍ୟୁବରେ ଅନେକ ବ୍ୟକ୍ତିବିଶେଷ ଓ ସଂସ୍ଥାମାନେ ଭାରତୀୟ ସାଙ୍କେତିକ ଭାଷାରେ ନିଜର ଚ୍ୟାନେଲ ଆରମ୍ଭ କରିଦେଇଛନ୍ତି ଅର୍ଥାତ୍ ସାତ ଆଠ ବର୍ଷ ପୂର୍ବେ ସାଙ୍କେତିକ ଭାଷାକୁ ନେଇ ଦେଶରେ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ଏବେ ଏହାର ଲାଭ ମୋର ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ଭାଇଭଉଣୀମାନଙ୍କୁ ମିଳିବାରେ ଲାଗିଛି ହରିୟାଣାରେ ରହୁଥିବା ପୂଜାତ ଭାରତୀୟ ସାଙ୍କେତିକ ଭାଷାକୁ ନେଇ ବିଶେଷ ଖୁସି ଆଗରୁ ସେ ନିଜ ପୁଅ ସହ କଥାବାର୍ତ୍ତା କରିପାରୁନଥିଲେ କିନ୍ତୁ ଦୁଇହଜାର ଅଠରରେ ସାଙ୍କେତିକ ଭାଷାର ତାଲିମ ନେବା ପରେ ମା' ପୁଅ ଉଭୟଙ୍କର ଜୀବନ ସହଜ ହୋଇଯାଇଛି ପୂଜାଙ୍କର ପୁଅ ମଧ୍ୟ ସାଙ୍କେତିକ ଭାଷା ଶିଖିଲେ ଏବଂ ନିଜ ବିଦ୍ୟାଳୟରେ ସେ ଷ୍ଟୋରି ଟେଲିଂରେ ପୁରସ୍କାର ହାସଲ କରି ମଧ୍ୟ ଦେଖାଇଦେଲେ ସେହିଭଳି ଟିଙ୍କାଜୀଙ୍କର ଛଅ ବର୍ଷର ଝିଅଟିଏ ଅଛି ଯିଏ ଶୁଣିପାରୁନି ଟିଙ୍କାଜୀ ନିଜ ଝିଅକୁ ସାଙ୍କେତିକ ଭାଷାର କୋର୍ସ କରାଇଥିଲେ କିନ୍ତୁ ତାଙ୍କୁ ନିଜକୁ ସାଙ୍କେତିକ ଭାଷା ଜଣାନଥିଲା ତେଣୁ ସେ ନିଜ ଝିଅ ସହ ଭାବ ବିନିମୟ କରିପାରୁନଥିଲେ ଏବେ ଟିଙ୍କାଜୀ ମଧ୍ୟ ସାଙ୍କେତିକ ଭାଷାର ତାଲିମ ଗ୍ରହଣ କରିଛନ୍ତି ବର୍ତ୍ତମାନ ମାଆ ଝିଅ ପରସ୍ପର ମଧ୍ୟରେ ବହୁତ କଥା ହେଉଛନ୍ତି ଏହି ପ୍ରଚେଷ୍ଟାର ଏକ ବଡ଼ ଲାଭ କେରଳର ମଞ୍ଜୁ ମଧ୍ୟ ପାଇଛନ୍ତି ମଞ୍ଜୁ ଜନ୍ମରୁ ହିଁ ଶ୍ରବଣ ଶକ୍ତି ହିଁ ନଥିଲେ କେବଳ ସେତିକି ନୁହେଁ ତାଙ୍କ ପିତାମାତାଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ ସ୍ଥିତି ଥିଲା ଏଭଳି ପରିସ୍ଥିତିରେ ସାଙ୍କେତିକ ଭାଷା ହିଁ ସାରା ପରିବାର ପାଇଁ ଭାବ ବିନିମୟର ମାଧ୍ୟମ ହୋଇପାରିଛି ଏବେ ତ ମଞ୍ଜୁ ନିଜେ ସାଙ୍କେତିକ ଭାଷାର ଶିକ୍ଷକ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଛନ୍ତି ବନ୍ଧୁଗଣ ମୁଁ ଏ ସମ୍ପର୍କରେ ମନ୍ କି ବାତ୍ରେ ଏଥିପାଇଁ ମଧ୍ୟ ଚର୍ଚ୍ଚା କରୁଛି ଯେପରିକି ଭାରତୀୟ ସାଙ୍କେତିକ ଭାଷାକୁ ନେଇ ସଚେତନତା ବଢୁ ଏଥିରୁ ଆମେ ଆମର ଦିବ୍ୟାଙ୍ଗ ବନ୍ଧୁମାନଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିପାରିବା ଭାଇ ଓ ଭଉଣୀମାନେ କିଛିଦିନ ପୂର୍ବରୁ ମୋତେ ବ୍ରେଲ୍ରେ ଲେଖା ହୋଇଥିବା ହେମକୋଷର ଏକ କପି ମଧ୍ୟ ମିଳିଛି ହେମକୋଷ ଅସମିଆ ଭାଷାର ସବୁଠୁ ପୁରୁଣା ଶବ୍ଦକୋଷ ମଧ୍ୟରୁ ଅନ୍ୟତମ ଏହା ଉଣବିଂଶ ଶତାବ୍ଦୀରେ ପ୍ରସ୍ତୁତ କରାଯାଇଥିଲା ଏହାର ସମ୍ପାଦନା କରିଥିଲେ ପ୍ରଖ୍ୟାତ ଭାଷାବିତ୍ ହେମଚନ୍ଦ୍ର ବରୁଆ ହେମକୋଷର ବ୍ରେଲ୍ ସଂସ୍କରଣ ପ୍ରାୟ ଦଶ ହଜାର ପୃଷ୍ଠାର ଏବଂ ଏହା ପନ୍ଦରରୁ ଅଧିକ ଖଣ୍ଡରେ ପ୍ରକାଶିତ ହେବାକୁ ଯାଉଛି ଏଥିରେ ଏକ ଲକ୍ଷରୁ ମଧ୍ୟ ଅଧିକ ଶବ୍ଦର ଅନୁବାଦ କରାଯିବ ମୁଁ ଏହି ସମ୍ବେଦନଶୀଳ ପ୍ରୟାସର ବହୁତ ପ୍ରଶଂସା କରୁଛି ଏହିଭଳି ପ୍ରତ୍ୟେକ ପ୍ରୟାସ ଦିବ୍ୟାଙ୍ଗ ବନ୍ଧୁମାନଙ୍କର କୌଶଳ ଓ ସାମର୍ଥ୍ୟ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଆଜି ଭାରତ ପାରାସ୍ପୋର୍ଟସରେ ମଧ୍ୟ ସଫଳତାର ବାନା ଉଡ଼ାଉଛି ଆମେ ସମସ୍ତେ ଅନେକ ପ୍ରତିଯୋଗିତାରେ ଏହାର ସାକ୍ଷୀ ରହିଛୁ ଆଜି ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଫିଟନେସ୍ ସଂସ୍କୃତିକୁ ତୃଣମୂଳ ସ୍ତରରେ ଆଗକୁ ନେବା କାମରେ ଲାଗିପଡ଼ିଛନ୍ତି ଏହାଦ୍ୱାରା ଦିବ୍ୟାଙ୍ଗମାନଙ୍କର ଆତ୍ମବିଶ୍ୱାସକୁ ବହୁତ ଶକ୍ତି ମିଳିଥାଏ ମୋର ପ୍ରିୟ ଦେଶବାସୀଗଣ ମୁଁ କିଛିଦିନ ପୂର୍ବରୁ ସୁରତର ଜଣେ ଝିଅ ଅନ୍ୱକୁ ଭେଟିଲି ଅନ୍ୱ ଓ ଅନ୍ୟର ଯୋଗ ଦ୍ୱାରା ମୋର ସାକ୍ଷାତ ଏତେ ସ୍ମରଣୀୟ ହୋଇଥିଲା ଯେ ସେ ସମ୍ପର୍କରେ ମୁଁ ମନ୍ କି ବାତର ସମସ୍ତ ଶ୍ରୋତାଙ୍କୁ ନିଶ୍ଚିତ ଭାବେ କହିବାକୁ ଚାହୁଁଛି ବନ୍ଧୁଗଣ ଅନ୍ୱୀ ଜନ୍ମରୁ ଡାଉନ୍ ସିଣ୍ଡ୍ରମରେ ପୀଡ଼ିତ ଏବଂ ସେ ଶୈଶବରୁ ହିଁ ଗୁରୁତର ହୃଦ୍ରୋଗ ସହିତ ଲଢୁଛି ସେ ଯେତେବେଳେ ମାତ୍ର ତିନି ମାସର ଥିଲା ସେତେବେଳେ ତା'ର ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିଥିଲା ଏସବୁ ସଙ୍କଟ ସତ୍ତ୍ୱେ ନା ଅନ୍ନୁଇ ନା ତା'ର ପିତାମାତା କେବେ ହାର ମାନିଛନ୍ତି ଅନ୍ନୁଇର ପିତାମାତା ଡାଉନ୍ ସିଣ୍ଡ୍ରୋମ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଖୋଜିଲେ ଏବଂ ପୁଣି ସ୍ଥିର କଲେ ଯେ ଅନ୍ୱ ଅନ୍ୟ ଉପରେ ନିର୍ଭରଶୀଳତାକୁ କିପରି କମ୍ କରିବେ ସେ ଅନ୍ୟକୁ ପାଣିଗ୍ଲାସ୍ କିପରି ଉଠାଯିବ ଜୋତାର ଫିତା କିପରି ବନ୍ଧାଯିବ କପଡ଼ାରେ ବୋତାମ୍ କିପରି ଲଗାଯିବ ଏପରି ଛୋଟ ଛୋଟ କଥା ଶିଖାଇବା ଆରମ୍ଭ କଲେ କେଉଁ ଜିନିଷର ଜାଗା କେଉଁଠି କେଉଁ ଅଭ୍ୟାସ କଲେ ଭଲ ଏସବୁ କିଛି ବହୁ ଧୈର୍ଯ୍ୟର ସହ ସେମାନେ ଅନ୍ୟକୁ ଶିଖାଇବା ପାଇଁ ଚେଷ୍ଟା କଲେ ଝିଅ ଅନ୍ୟ ଯେଉଁପରି ଶିଖିବାର ଇଚ୍ଛାଶକ୍ତି ଦେଖାଇଲା ନିଜର ପ୍ରତିଭା ଦେଖାଇଲା ସେଥିରୁ ତା' ପିତାମାତାଙ୍କୁ ମଧ୍ୟ ବହୁତ ଉତ୍ସାହ ମିଳିଲା ସେମାନେ ଅନ୍ୟକୁ ଯୋଗ ଶିଖିବା ପାଇଁ ପ୍ରେରଣା ଦେଲେ ସମସ୍ୟା ଏତେ ଗମ୍ଭୀର ଥିଲା ଯେ ଅନ୍ୱି ନିଜର ଦୁଇ ଗୋଡ଼ରେ ଠିଆ ହୋଇପାରୁନଥିଲା ଏଭଳି ପରିସ୍ଥିତିରେ ତା' ପିତାମାତା ଅନ୍ନୀକୁ ଯୋଗ ଶିଖିବା ପାଇଁ ପ୍ରେରଣା ଦେଲେ ପ୍ରଥମ ଥର ଯେତେବେଳେ ସେ ଯୋଗ ଶିଖାଉଥିବା ପ୍ରଶିକ୍ଷକଙ୍କ ପାଖକୁ ଗଲା ସେତେବେଳେ ସେ ମଧ୍ୟ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଏ ନିରୀ ଝିଅଟି କ'ଣ ଯୋଗ କରିପାରିବ କିନ୍ତୁ ପ୍ରଶିକ୍ଷକ ମଧ୍ୟ ବୋଧ ହୋଇ କଳ୍ପନା କରିପାରିନଥିଲେ ଯେ ଅନ୍ୱି କେଉଁ ମାଟିରେ ଗଢ଼ା ସେ ନିଜ ମା' ସହ ଯୋଗ ଅଭ୍ୟାସ କରିବାକୁ ଲାଗିଲା ଏବଂ ଏବେ ତ ସେ ଯୋଗରେ ବିଶେଷଜ୍ଞ ପାଲଟି ସାରିଛି ଅନ୍ୱ ଆଜି ସାରା ଦେଶର ପ୍ରତିଯୋଗିତାରେ ଭାଗ ନେଉଛି ଏବଂ ପଦକ ଜିତୁଛି ଯୋଗ ଅନ୍ୱକୁ ନୂଆ ଜୀବନ ଦେଇଛି ଅନ୍ୟ ଯୋଗକୁ ଆୟତ୍ତ କରି ଜୀବନକୁ ନିୟନ୍ତ୍ରଣରେ ରଖିପାରିଛି ଅନ୍ୟର ପିତାମାତା ମୋତେ କହିଛନ୍ତି ଯେ ଯୋଗ ଦ୍ୱାରା ଅନ୍ୟର ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବେ ତା'ର ଆତ୍ମବିଶ୍ୱାସ ଅଦ୍ଭୁତ ହୋଇଯାଇଛି ଯୋଗ ଦ୍ୱାରା ଅନ୍ୟର ଶାରୀରିକ ସ୍ୱାସ୍ଥ୍ୟରେ ସୁଧାର ଆସିଛି ଏବଂ ଔଷଧର ଆବଶ୍ୟକତା ମଧ୍ୟ କମି କମିଯାଉଛି ମୁଁ ଚାହିଁବି ଯେ ଦେଶ ବିଦେଶରେ ଥିବା ମନ୍ କି ବାତର ଶ୍ରୋତା ଅନ୍ୟକୁ ଯୋଗ ଦ୍ୱାରା ହୋଇଥିବା ଲାଭର ବୈଜ୍ଞାନିକ ଅଧ୍ୟୟନ କରନ୍ତୁ ମୋର ମନେ ହେଉଛି ଯେ ଅନ୍ୟ ଏକ ବଢ଼ିଆ କେସ୍ ଷ୍ଟୋରୀ ଯେଉଁମାନେ ଯୋଗର ସାମର୍ଥ୍ୟକୁ ପରୀକ୍ଷାନିରୀକ୍ଷା କରିବାକୁ ଚାହାନ୍ତି ଏଭଳି ବୈଜ୍ଞାନିକ ଆଗକୁ ଆସି ଅନ୍ୟର ଏହି ସଫଳତା ଉପରେ ଅଧ୍ୟୟନ କରି ଯୋଗର ସାମର୍ଥ୍ୟକୁ ବିଶ୍ୱରେ ପରିଚିତ କରିବା ଆବଶ୍ୟକ ଏପରି କୌଣସି ଗବେଷଣା ମଧ୍ୟ ସାରା ପୃଥିବୀରେ ଡାଉନ୍ ସିଣ୍ଡ୍ରୋମ୍ରେ ପୀଡ଼ିତ ପିଲାଙ୍କୁ ବହୁତ ସାହାଯ୍ୟ କରିପାରିବ ପୃଥିବୀ ଏବେ ଏ କଥାକୁ ସ୍ୱୀକାର କରିସାରିଛି ଯେ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଯୋଗ ବହୁତ ପ୍ରଭାବଶାଳୀ ବିଶେଷତଃ ମଧୁମେହ ଓ ରକ୍ତଚାପ ସହ ଜଡ଼ିତ ସମସ୍ୟାରେ ଯୋଗରୁ ବହୁତ ସାହାଯ୍ୟ ମିଳିଥାଏ ଯୋଗର ଏପରି ଶକ୍ତିକୁ ଦେଖି ଏକୋଇଶ ଜୁନ୍ରେ ସଂଯୁକ୍ତ ରାଷ୍ଟ୍ର ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବାକୁ ସ୍ଥିର କରିଛି ଏବେ ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର ଭାରତର ଆଉ ଏକ ପ୍ରୟାସକୁ ସ୍ୱୀକୃତି ଦେଇଛି ତାକୁ ସମ୍ମାନିତ କରିଛି ଏହି ପ୍ରୟାସ ହେଉଛି ଦୁଇହଜାର ସତର ମସିହାରେ ଆରମ୍ଭ କରାଯାଇଥିବା ଇଣ୍ଡିଆ ହାଇପରଟେନ୍ସନ୍ କଣ୍ଟ୍ରୋଲ୍ ଇନିସିଏଟିଭ୍ ଏହା ଅଧୀନରେ ରକ୍ତଚାପର ସମସ୍ୟା ସହିତ ଯୁଝୁଥିବା ଲକ୍ଷ ଲକ୍ଷ ଲୋକଙ୍କର ଚିକିତ୍ସା ସରକାରୀ ସେବାକେନ୍ଦ୍ରରେ କରାଯାଉଛି ଯେଉଁଭଳି ଏହି ପଦକ୍ଷେପ ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକର ଧ୍ୟାନ ଆକର୍ଷଣ କରିଛି ତାହା ଅଭୂତପୂର୍ବ ଏହା ଆମ ସମସ୍ତଙ୍କ ପାଇଁ ଉତ୍ସାହ ବଢ଼ାଇବା କଥା ଯେ ଯେଉଁମାନଙ୍କର ଚିକିତ୍ସା ହୋଇଛି ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା ଲୋକଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଛି ମୁଁ ଏହି ପଦକ୍ଷେପ ପାଇଁ କାମ କରୁଥିବା ସେହି ସମସ୍ତ ଲୋକଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଯେଉଁମାନେ ନିଜର ଅକ୍ଲାନ୍ତ ପରିଶ୍ରମ ଦ୍ୱାରା ଏହାକୁ ସଫଳ କରିଛନ୍ତି ବନ୍ଧୁଗଣ ମାନବ ଜୀବନର ବିକାଶ ଯାତ୍ରା ନିରନ୍ତର ଜଳ ସହିତ ଜଡ଼ିତ ହୋଇଛି ତାହା ସମୁଦ୍ର ହେଉ ନଦୀ ହେଉ ବା ପୋଖରୀ ଭାରତର ମଧ୍ୟ ସୌଭାଗ୍ୟ ଯେ ପ୍ରାୟ ସାଢ଼େ ସାତ ହଜାର କିଲୋମିଟରରୁ ଅଧିକ ଲମ୍ବା ସମୁଦ୍ର ତଟ ଯୋଗୁଁ ଆମର ସମୁଦ୍ର ସହିତ ସମ୍ପର୍କ ଅତୁଟ ରହିଛି ଏହି ତଟୀୟ ସୀମା ଅନେକ ରାଜ୍ୟ ଏବଂ ଦ୍ୱୀପ ଦେଇ ଯାଇଛି ଭାରତର ଭିନ୍ନ ଭିନ୍ନ ସମ୍ପ୍ରଦାୟ ଓ ବିବିଧତା ଭରା ସଂସ୍କୃତିର ବିକାଶ ଏଠାରେ ଦେଖିବାକୁ ମିଳେ କେବଳ ସେତିକି ନୁହେଁ ଏହି ତଟି ଅଞ୍ଚଳର ଖାଦ୍ୟପେୟ ଲୋକଙ୍କୁ ଖୁବ୍ ଆକର୍ଷିତ କରିଥାଏ କିନ୍ତୁ ଏହି ମଜାଦାର କଥା ସହିତ ଗୋଟିଏ ଦୁଃଖଦ କଥା ରହିଛି ଆମର ଏହି ତଟିୟ ଅଞ୍ଚଳ ପରିବେଶ ସହିତ ଜଡ଼ିତ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି ଜଳବାୟୁ ପରିବର୍ତ୍ତନ ସାମୁଦ୍ରିକ ଇକୋସିଷ୍ଟମ୍ ପାଇଁ ବଡ଼ ବିପଦ ପାଲଟିଛି ତ ଅନ୍ୟପଟେ ଆମର ସମୁଦ୍ରକୂଳରେ ବ୍ୟାପକ ଭାବେ ପଡ଼ିରହିଥିବା ଅଳିଆ ଆବର୍ଜନା ଚିନ୍ତାଜନକ ଆମର ଏହା ଦାୟିତ୍ୱ ଯେ ଆମେ ଏହି ଆହ୍ୱାନଗୁଡ଼ିକ ପାଇଁ ଗମ୍ଭୀର ଓ ନିରନ୍ତର ପ୍ରୟାସ କରିବା ଏଠାରେ ମୁଁ ଦେଶର ତଟିୟ ଅଞ୍ଚଳଗୁଡ଼ିକରେ କୋଷ୍ଟାଲ୍ କ୍ଲିନିଂର ଏକ ପ୍ରୟାସ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ସମ୍ପର୍କରେ କହିବାକୁ ଚାହେଁ ପାଞ୍ଚ ଜୁଲାଇରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଗତ ସତର ସେପ୍ଟେମ୍ବରରେ ବିଶ୍ୱକର୍ମା ଜୟନ୍ତୀ ଦିନ ସମାପ୍ତ ହେଲା ଏହି ଦିନ କୋଷ୍ଟାଲ୍ କ୍ଲିନ୍ ଅପ୍ ଡେ ମଧ୍ୟ ଥିଲା ସ୍ୱାଧୀନତାର ଅମୃତ ମହୋତ୍ସବରେ ଆରମ୍ଭ ହୋଇ ଏହି ଅଭିଯାନ ପଞ୍ଚସ୍ତରୀ ଦିନ ପର୍ଯ୍ୟନ୍ତ ଚାଲିଲା ଏଥିରେ ଜନଭାଗିଦାରିତା ଦେଖିବା ଭଳି ଥିଲା ଏହି ପ୍ରୟାସ ସମୟରେ ସମଗ୍ର ଅଢ଼େଇ ମାସ ପର୍ଯ୍ୟନ୍ତ ସଫେଇର ଅନେକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା ଗୋଆରେ ଏକ ଲମ୍ବା ମାନବ ଶୃଙ୍ଖଳ କରାଯାଇଥିଲା କାକିନଡ଼ାରେ ଗଣପତି ବିସର୍ଜନ ସମୟରେ ଲୋକଙ୍କୁ ପ୍ଲାଷ୍ଟିକ୍ ଦ୍ୱାରା ହେଉଥିବା କ୍ଷତି ସମ୍ପର୍କରେ କୁହାଯାଇଥିଲା ଏନ୍ଏସ୍ଏସ୍ର ପ୍ରାୟ ପାଞ୍ଚ ହଜାର ଯୁବବନ୍ଧୁ ତିରିଶ ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ଗୋଟାଇଥିଲେ ଓଡ଼ିଶାରେ ତିନିଦିନ ମଧ୍ୟରେ କୋଡ଼ିଏ ହଜାରରୁ ଅଧିକ ସ୍କୁଲ୍ ଛାତ୍ରଛାତ୍ରୀ ପ୍ରତିଜ୍ଞା କରିଥିଲେ ଯେ ସେମାନେ ନିଜ ସହ ପରିବାର ଓ ଆଖପାଖର ଲୋକଙ୍କୁ ମଧ୍ୟ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ପାଇଁ ପ୍ରେରିତ କରିବେ ମୁଁ ସେହି ସମସ୍ତ ଲୋକଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଯେଉଁମାନେ ଏହି ଅଭିଯାନରେ ଭାଗ ନେଲେ ନିର୍ବାଚିତ ଅଧିକାରୀ ବିଶେଷକରି ସହରର ମେୟର ଓ ଗାଁର ସରପଞ୍ଚଙ୍କ ସହିତ ଯେତେବେଳେ ମୁଁ କଥାବାର୍ତ୍ତା ହୁଏ ତ ମୁଁ ନିଶ୍ଚିତ ଭାବେ କହିଥାଏ ଯେ ସ୍ୱଚ୍ଛତା ଭଳି ପ୍ରୟାସଗୁଡ଼ିକରେ ସ୍ଥାନୀୟ ଗୋଷ୍ଠୀ ଓ ସ୍ଥାନୀୟ ସଂଗଠନଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ ଅଭିନବ କୌଶଳ ଆପଣାନ୍ତୁ ବେଙ୍ଗାଲୁରୁରେ ଏକ ଦଳ ଅଛି ୟୁଥ୍ ଫର୍ ପରିବର୍ତ୍ତନ ଗତ ଆଠ ବର୍ଷ ଧରି ଏହି ଦଳ ସ୍ୱଚ୍ଛତା ଓ ଅନ୍ୟାନ୍ୟ ଗୋଷ୍ଠୀଗତ ଗତିବିଧିକୁ ନେଇ କାମ କରିଆସୁଛି ସେମାନଙ୍କର ଆଦର୍ଶବାଣୀ ପୂରା ସ୍ପଷ୍ଟ ଷ୍ଟପ୍ କମ୍ପ୍ଲେନିଂ ଷ୍ଟାର୍ଟ୍ ଆକ୍ଟିଂ ଏହି ଦଳ ଏପର୍ଯ୍ୟନ୍ତ ସାରା ସହରର ତିନିଶହ ସତୁରିରୁ ଅଧିକ ସ୍ଥାନର ସୌନ୍ଦର୍ଯ୍ୟକରଣ କରିଛି ପ୍ରତ୍ୟେକ ସ୍ଥାନରେ ୟୁଥ୍ ଫର୍ ପରିବର୍ତ୍ତନ ଅଭିଯାନ ଶହେରୁ ଦେଢ଼ଶହ ନାଗରିକଙ୍କୁ ଯୋଡ଼ିଛି ପ୍ରତ୍ୟେକ ରବିବାର ଏହି କାର୍ଯ୍ୟକ୍ରମ ସକାଳେ ଆରମ୍ଭ ହୁଏ ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲେ ଏହି କାର୍ଯ୍ୟରେ ଅଳିଆ ତ ହଟାଯାଏ କାନ୍ଥଗୁଡ଼ିକରେ ପେଣ୍ଟିଂ ଓ ଆର୍ଟିଷ୍ଟିକ୍ ସ୍କେଚ୍ ଆଙ୍କିବାର କାମ ମଧ୍ୟ ହୁଏ କେତେକ ସ୍ଥାନରେ ତ ଆପଣ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ସ୍କେଚ୍ ଓ ତାଙ୍କର ପ୍ରେରଣାଦାୟକ ଉକ୍ତିମାନ ଦେଖିପାରିବେ ବେଙ୍ଗାଲୁରୁର ୟୁଥ୍ ଫର୍ ପରିବର୍ତ୍ତନର ପ୍ରୟାସ ପରେ ମୁଁ ଆପଣଙ୍କୁ ମେରଟ୍ର କବାଡ଼ ସେ ଯୁଗାର୍ଡ଼ ଅଭିଯାନ ସମ୍ପର୍କରେ ମଧ୍ୟ କହିବାକୁ ଚାହୁଁଛି ଏହି ଅଭିଯାନ ପରିବେଶ ସୁରକ୍ଷା ସଙ୍ଗେ ସଙ୍ଗେ ସହରର ସୌନ୍ଦର୍ଯ୍ୟକରଣ ସହ ମଧ୍ୟ ସଂଯୁକ୍ତ ଏହି ଅଭିଯାନର ଗୋଟିଏ ବିଶେଷ କଥା ହେଲା ଏଥିରେ ଲୁହାର ସ୍କ୍ରାପ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପୁରୁଣା ଟାୟାର ଏବଂ ଡ୍ରମ୍ ଭଳି ବେକାର ହୋଇପଡ଼ିଥିବା ଜିନିଷଗୁଡ଼ିକୁ ବ୍ୟବହାର କରାଯାଏ କମ୍ ଖର୍ଚ୍ଚରେ ସାର୍ବଜନୀନ ସ୍ଥାନମାନଙ୍କର ସୌନ୍ଦର୍ଯ୍ୟକରଣ କିପରି ହୁଏ ଏହା ତା'ର ଏକ ଉଦାହରଣ ଏହି ଅଭିଯାନରେ ଯୋଗ ଦେଇଥିବା ସମସ୍ତ ଲୋକଙ୍କୁ ମୁଁ ଅନ୍ତରରୁ ପ୍ରଶଂସା କରୁଛି ମୋର ପ୍ରିୟ ଦେଶବାସୀଗଣ ବର୍ତ୍ତମାନ ସମୟରେ ଦେଶର ଚାରିଆଡ଼େ ଉତ୍ସବର ବାତାବରଣ କାଲି ନବରାତ୍ରିର ପ୍ରଥମ ଦିନ ଏହି ଦିନରେ ଆମେମାନେ ଦେବୀଙ୍କର ପ୍ରଥମ ସ୍ୱରୂପ ମା' ଶୈଳପୁତ୍ରୀଙ୍କର ଉପାସନା କରିବା ଏହି ଦିନଠାରୁ ନଅ ଦିନର ନିୟମ ସଂଯମ ଓ ଉପବାସ ପୁଣି ବିଜୟା ଦଶମୀ ପର୍ବ ମଧ୍ୟ ପାଳିତ ହେବ ଅର୍ଥାତ୍ ଏକ ପ୍ରକାର ଦେଖିବାକୁ ଗଲେ ଆମ ପର୍ବପର୍ବାଣୀଗୁଡ଼ିକ ସହିତ ଆସ୍ଥା ଏବଂ ଆଧ୍ୟାତ୍ମିକତା ସହ କେତେ ସୁନ୍ଦର ସନ୍ଦେଶ ଲୁଚି ରହିଛି ଅନୁଶାସନ ଓ ସଂଯମରୁ ସିଦ୍ଧି ମିଳେ ତାପରେ ବିଜୟର ପର୍ବ ଏହାହିଁ ତ ଜୀବନରେ କୌଣସି ଲକ୍ଷ୍ୟପ୍ରାପ୍ତି ହେବାର ମାର୍ଗ ଅଟେ ଦଶହରା ପରେ ଧନତେରାସ ଏବଂ ଦୀପାବଳିର ପର୍ବ ଆସିବ ସାଥୀଗଣ ବିଗତ ବର୍ଷଗୁଡ଼ିକରେ ଆମର ପର୍ବଗୁଡ଼ିକ ସାଥିରେ ଦେଶରେ ଏକ ନୂଆ ସଂକଳ୍ପ ଯୋଡ଼ି ହୋଇଯାଇଛି ଆପଣମାନେ ଜାଣନ୍ତି ଯେ ଏହି ସଂକଳ୍ପ ହେଉଛି ଭୋକାଲ୍ ଫର୍ ଲୋକାଲ୍ ଏବେ ଆମେ ଉତ୍ସବଗୁଡ଼ିକର ଆନନ୍ଦରେ ଆମ ଅଞ୍ଚଳର କାରିଗର ଶିଳ୍ପୀ ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ସହଭାଗୀ କରୁଛେ ଆସନ୍ତା ଦୁଇ ଅକ୍ଟୋବର ଗାନ୍ଧି ଜୟନ୍ତୀ ଅବସରରେ ଆମେ ଏହି ଅଭିଯାନକୁ ଆହୁରି ଆଗେଇ ନେବାକୁ ସଂକଳ୍ପ କରିବା ଖଦି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଏ ସମସ୍ତ ଉତ୍ପାଦ ସହିତ ସ୍ଥାନୀୟ ଜିନିଷଗୁଡ଼ିକୁ ନିଶ୍ଚୟ କିଣନ୍ତୁ এই উৎসবের বাস্তব আনন্দ সেতবে যেত প্রত্যেক লোক এতে ভাগিদার হয়ে পে সেই স্থানীয় উৎপাদগুড়ি কাম আমি সমর্থন করা উচিত গোটি ভাল উপায়মে যা উপহার দেওয়া সে উৎপাদগুড়ি স্থান দেওয়া বর্তমান এ অভিযান এই গুরুত্বপূর্ণ যে স্বাধীনতার অমৃত মহোৎসব অবসরের আমি আত্মনিরভর ভারতের লক্ষ্য নিয়ে আগে চালছু যা বাস্তবায় ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ଏଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି କି ଏଥର ଆପଣମାନେ ଖଦୀ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଜିନିଷଗୁଡ଼ିକୁ କିଣିବାରେ ସବୁ ରେକର୍ଡ଼ ଭାଙ୍ଗି ଦିଅନ୍ତୁ ମୁଁ ଦେଖିଛି ଯେ ଉତ୍ସବଗୁଡ଼ିକ ସମୟରେ ପ୍ୟାକିଂ ଏବଂ ପ୍ୟାକେଜିଂ ପାଇଁ ପଲିଥିନ୍ ବ୍ୟାଗ୍ଗୁଡ଼ିକର ବହୁଳ ବ୍ୟବହାର ହୋଇଥାଏ ସ୍ୱଚ୍ଛତାର ଉତ୍ସବରେ ପଲିଥିନ୍ ଭଳି ହାନିକାରକ ଆବର୍ଜନା ଆମ ଉତ୍ସବ ଭାବନାର ବିରୁଦ୍ଧାଚରଣ କରେ ତେଣୁ ଆମେମାନେ ସ୍ଥାନୀୟ ଅଞ୍ଚଳରେ ତିଆରି ହେଉଥିବା ନନ୍ ପ୍ଲାଷ୍ଟିକ୍ ବ୍ୟାଗ୍ଗୁଡ଼ିକ ବ୍ୟବହାର କରିବା ଉଚିତ ଆମ ଅଞ୍ଚଳରେ ଝୋଟରୁ ସୂତାରୁ କଦଳୀ ଗଛରୁ ଏମିତି ଅନେକ ପାରମ୍ପରିକ ବ୍ୟାଗ୍ଗୁଡ଼ିକର ପ୍ରଚଳନ ବଢ଼ିବାରେ ଲାଗିଲାଣି ଆମେମାନେ ପର୍ବପର୍ବାଣୀ ସମୟରେ ଏଗୁଡ଼ିକୁ ପ୍ରୋହାହିତ କରିବା ଏବଂ ପରିବେଶ ସଙ୍ଗେ ସଙ୍ଗେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ହେଉଛି ଆମର ଦାୟିତ୍ୱ ମୋର ପ୍ରିୟ ଦେଶବାସୀଗଣ ଆମ ଶାସ୍ତ୍ରରେ କୁହାଯାଇଛି ଯେ ପର ହିତ୍ ସରିସ ଧର୍ମ ନେହି ଭାଇ ଅର୍ଥାତ୍ ଅନ୍ୟମାନଙ୍କର କଲ୍ୟାଣ କରିବା ଅନ୍ୟମାନଙ୍କର ସେବା ବା ଉପକାର ଭଳି କୌଣସି ଧର୍ମ ନାହିଁ ବିଗତ ଦିନମାନଙ୍କରେ ସମାଜସେବାର ଏହି ଧାରଣାର ଗୋଟିଏ ଭିନ୍ନ ଉଦାହରଣ ଦେଖିବାକୁ ମିଳିଲା ଆପଣମାନେ ମଧ୍ୟ ଦେଖିଥିବେ ଯେ ଲୋକମାନେ ଆଗେଇ ଆସି କୌଣସି ଟିଭି ରୋଗୀକୁ ପୋଷ୍ୟ କରି ନେଉଛନ୍ତି ତଥା ତା'ର ପୁଷ୍ଟିକର ଖାଦ୍ୟ ପାଇଁ ସମସ୍ତ ଦାୟିତ୍ୱ ନେଉଛନ୍ତି ବାସ୍ତବରେ ଏହା ଟିଭି ମୁକ୍ତ ଭାରତ ଅଭିଯାନର ଏକ ଅଙ୍ଗ ଯାହାର ଆଧାର ହେଉଛି ଜନଭାଗିଦାରୀ ତଥା କର୍ତ୍ତବ୍ୟ ଭାବନା ସଠିକ୍ ପୋଷଣ ଏବଂ ଠିକ୍ ସମୟରେ ଔଷଧ ବ୍ୟବହାର ଦ୍ୱାରା ଟିଭି ରୋଗର ଚିକିତ୍ସା ସମ୍ଭବ ମୋର ବିଶ୍ୱାସ ଯେ ଜନଭାଗିଦାରୀର ଏହି ଶକ୍ତି ଦ୍ୱାରା ଭାରତ ଦୁଇହଜାର ପଚିଶ ମସିହା ସୁଦ୍ଧା ଟିଭି ମୁକ୍ତ ହୋଇପାରିବ ସାଥିଗଣ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାବେଲି ଏବଂ ଡାମନ୍ ଡିଉରୁ ମଧ୍ୟ ଏକ ଏହିଭଳି ଉଦାହରଣ ମିଳିଛି ଯାହା ମନକୁ ଛୁଇଁ ଯାଉଛି ଏଠାକାର ଆଦିବାସୀ ଅଞ୍ଚଳରେ ରହୁଥିବା ଜିନୁ ରାଓତିଆ ଲେଖିଛନ୍ତି ଯେ ସେଠାରେ ଚାଲିଥିବା ଦତ୍ତକ ଗ୍ରାମ କାର୍ଯ୍ୟକ୍ରମରେ ମେଡ଼ିକାଲ କଲେଜର ଛାତ୍ରମାନେ ପଚାଶଟି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଛନ୍ତି ଏହି ଗ୍ରାମଗୁଡ଼ିକ ମଧ୍ୟରେ ଜିନୁଜୀଙ୍କର ଗ୍ରାମ ମଧ୍ୟ ସାମିଲ ହୋଇଛି ମେଡ଼ିକାଲ କଲେଜର ଏହି ଛାତ୍ରମାନେ ଗ୍ରାମର ଲୋକମାନଙ୍କୁ ରୋଗଠାରୁ ଦୂରେଇ ରହିବାକୁ ସଚେତନ କରୁଛନ୍ତି ରୋଗ ହେଲେ ସହାୟତା କରୁଛନ୍ତି ତଥା ସରକାରୀ ଯୋଜନାଗୁଡ଼ିକ ବିଷୟରେ ସୂଚନା ମଧ୍ୟ ଦେଉଛନ୍ତି ପରୋପକାରର ଏହି ଭାବନା ଗ୍ରାମବାସୀମାନଙ୍କ ମଧ୍ୟରେ ନୂତନ ଖୁସିର ସଞ୍ଚାର କରିଛି ମୁଁ ଏଥିପାଇଁ ମେଡ଼ିକାଲ କଲେଜର ସବୁ ଛାତ୍ରମାନଙ୍କୁ ଅଭିନନ୍ଦନ ଜଣାଉଛି ସାଥୀଗଣ ମନ୍ କି ବାତ୍ରେ ନୂଆ ନୂଆ ବିଷୟଗୁଡ଼ିକରେ ଚର୍ଚ୍ଚା ହୋଇ ଆସୁଛି କେବେ କେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କିଛି ପୁରୁଣା ବିଷୟର ଗଭୀରତମ ପ୍ରଦେଶକୁ ଯିବାର ସୁଯୋଗ ବି ମିଳୁଛି ଗତମାସର ମନ୍ କି ବାତ୍ରେ ମୁଁ ମୋଟା ଶସ୍ୟ ଏବଂ ବର୍ଷ ଦୁଇହଜାର ତେଇଶକୁ ଇଣ୍ଟରନ୍ୟାସନାଲ୍ ମିଲେଟ ଇୟର୍ ଭାବରେ ପାଳନ କରିବା ସମ୍ବନ୍ଧରେ ଆଲୋଚନା କରିଥିଲି ଏ ବିଷୟକୁ ନେଇ ଲୋକମାନଙ୍କ ମନରେ ବହୁତ ଉତ୍ସୁକତା ରହିଛି मते एमि बहुत चिठी मिलेर लोके केमि मलेटको निज दैनन्दिन भोजन भावे ग्रहण गर्ुन सिषिचक लोक मलेट्रुति हुञ्ञनगुडिको विषय चाहिँ एउटा एक बड परिवर्तन र सङ्केत लोकर ए उत्साहकु देखि म भावी सबै मिलमिसि गोटे इबुक इयरी उचित जोथि लोक मेट्रु तिरि व्यञ्जन तथा निजर अनुभूति जणाइ पारे ଏହାଦ୍ୱାରା ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ଆରମ୍ଭ ହେବା ପୂର୍ବରୁ ଆମ ପାଖରେ ମିଲେଟ୍ ବିଷୟରେ ଏକ ପବ୍ଲିକ୍ ଏନ୍ସାଇକ୍ଲୋପିଡ଼ିଆ ମଧ୍ୟ ସୃଷ୍ଟି ହୋଇପାରିବ ତାପରେ ଆମେ ଏହାକୁ ମାଇଁ ଗଭ୍ ପୋର୍ଟାଲ୍ରେ ମଧ୍ୟ ପ୍ରକାଶିତ କରିପାରିବା ବନ୍ଧୁଗଣ ମନ୍ କି ବାତ୍ରେ ଏଥର ଏତିକି କିନ୍ତୁ ଯାଉ ଯାଉ ମୁଁ ଆପଣମାନଙ୍କୁ ଜାତୀୟ ଖେଳ ବିଷୟରେ ମଧ୍ୟ କିଛି କହିବାକୁ ଚାହେଁ ସେପ୍ଟେମ୍ବର ଅଣତିରିଶ ତାରିଖରୁ ଗୁଜୁରାଟରେ ଜାତୀୟ ଖେଳ ଆୟୋଜିତ ହେଉଛି ଏହା ଏକ ବିଶେଷ ଅବସର ଅଟେ କାରଣ କେତେ ବର୍ଷ ପରେ ଜାତୀୟ ଖେଳର ଆୟୋଜନ ହେଉଛି କୋଭିଡ୍ ମହାମାରୀ ଯୋଗୁଁ ଗତବର୍ଷମାନଙ୍କରେ ଜାତୀୟ ଖେଳକୁ ବାତିଲ କରିବାକୁ ପଡ଼ିଥିଲା ଏହି ଖେଳରେ ଭାଗ ନେବାକୁ ଯାଉଥିବା ପ୍ରତ୍ୟେକ ଖେଳାଳିଙ୍କୁ ମୁଁ ବହୁତ ବହୁତ ଶୁଭକାମନା ଜଣାଉଛି ଏହି ଦିନ ଖେଳାଳିମାନଙ୍କର ଉତ୍ସାହବର୍ଦ୍ଧନ ପାଇଁ ମୁଁ ସେମାନଙ୍କ ସାଥିରେ ରହିବି ଆପଣମାନେ ମଧ୍ୟ ଜାତୀୟ ଖେଳକୁ ଦେଖନ୍ତୁ ଏବଂ ନିଜ ଖେଳାଳିମାନଙ୍କର ଉତ୍ସାହ ବଢ଼ାନ୍ତୁ ଏବେ ମୁଁ ଆଜି ପାଇଁ ବିଦାୟ ନେଉଛି आगामी मासे मन कि बात्रे नै साख्या साहो धन्यवाद नमस्कार